ମୁଁ ପଙ୍କଜ, ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଏମଏଲଏ ଶ୍ରୀ ସଦାଶିବ ପ୍ରଧାନଙ୍କ ନେତୃତ୍ୱରେ ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ନାୟକଙ୍କ ପରିବାରବର୍ଗକୁ ସମବେଦନା ଜ୍ଞାପନ। ମଞ୍ଚାଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ନାୟକ ଗତ ତା 6/12/2020 ଦିନ ଏଭଳି ସମ୍ବରଣ କରିଥିଲେ। ତାଙ୍କ ବିୟୋଗରେ ଆଜି ନବରଙ୍ଗପୁର ବିଜେଡି ଏମଏଲଏ ଶ୍ରୀ ସଦାଶିବ ପ୍ରଧାନଙ୍କ ନେତୃତ୍ୱରେ ତେତଲିଖୁଣ୍ଟି ବ୍ଲକ ସଭାପତି ଶ୍ରୀ ପ୍ରଫୁଲ୍ଲ ନାଗ, ଏମ୍ପି ରିପ୍ରେଜେଣ୍ଟେଟିଭ୍ ସୁଧୀର ଖୁରା, ନନ୍ଦାହାଣ୍ଡି ଯୁବ ସଭାପତି ପୁରୁନ୍ଦର ହରିଜନ, ଯୁବ ନେତା ବାବୁଲି ନାୟକ, କୃତିବାସ ନାୟକ, ମୃତ୍ୟୁଞ୍ଜୟ ସିଂ, ପାଢ଼ୀ ବାବୁ, ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଅଶୋକ ଟାକ୍ରି, ଅବ୍ରାହମ କର୍କରା, ଉମେଶ ହରିଜନ ଏବଂ ଅନ୍ୟ ସଦସ୍ୟମାନେ ତାଙ୍କ ବାସଭବନ ତେନ୍ତ୍ରିକୁଣ୍ଡ ବ୍ଲକ ଅନ୍ତର୍ଗତ ବଙ୍ଗଲାଗୁଡ଼ା ଗ୍ରାମକୁ ଯାଇ ପରିବାରବର୍ଗକୁ ସମବେଦନା ଜଣାଇଥିଲେ। ଶ୍ରୀ ସଦାଶିବ ପ୍ରଧାନୀ ଅତୀତରେ ତାଙ୍କ ପରିବାର ଏବଂ ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ନାୟକଙ୍କ ପରିବାର ମଧ୍ୟରେ ଥିବା ନିବିଡ଼ ବନ୍ଧୁତ୍ୱକୁ ମନେ ପକାଇ ଦୁଃଖ ପ୍ରକାଶ କରିବା ସହ ଆଗାମୀ ଦିନରେ କିଭଳି ଲିଭି ଯାଇଥିବା ଦୁଇ ପରିବାର ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିବେ ତାହା କହିଥିଲେ। ଏମଏଲଏ ଶ୍ରୀ ସଦାଶିବ ପ୍ରଧାନୀ, ପ୍ରଫୁଲ୍ଲ ନାଗ ଏବଂ ଉପସ୍ଥିତ ସମସ୍ତ ସଦସ୍ୟମାନେ ସ୍ୱର୍ଗତ ସରପଞ୍ଚଙ୍କ କାର୍ଯ୍ୟଦକ୍ଷତା, ସରଳ ସ୍ୱଭାବ ଏବଂ ବଳିଷ୍ଠ ରାଜନୀତିକୁ ପ୍ରଶଂସା କରିବା ସହ ମନେ ପକାଇ ସମସ୍ତେ ତାଙ୍କୁ ଝୁରୁଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।